ଭାଇ ନମସ୍କାର। ଆଜ ବ୍ଲଗ୍ ଟି ସ୍ୱାଗତ କରୁଛି। ତ ବ୍ଲଗ୍ ଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ପବିତ୍ର ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଆଜ ବ୍ଲଗ୍ ଟି ଷ୍ଟାର୍ଟ କରିବା ଗାଁରୁ। ଆଜ୍ଞା ଗାଁରୁ ନୁହଁ, ବାଇକ୍ରେ ଯିବା ସିଧାସଳଖ କୁଆଖିଆ। କୁଆଖିଆରେ ଗାଡ଼ିଟିକୁ ଥୋଇଦେଇ ସିଧାସଳଖ ଆଜି ପ୍ଲାନ୍ ଅଛି ଯେହେତୁ ଦୁର୍ଗା ପୂଜା ସ୍ପେଶାଲ ଛୁଟି, ଦୁର୍ଗା ପୂଜା ଉପଲକ୍ଷେ କିଛି ଭିଡ଼ିଓ। ତ ଆଜିର ଦିନଟି ତ ଚାଲନ୍ତୁ ସିଧାସଳଖ ଭୁବନେଶ୍ୱର କଟକ ବୁଲିବା, ବିଭିନ୍ନ ପ୍ରକାର ଜାଗା ବୁଲିବା, କେମିତି କ'ଣ ମାଁ। ସୋ ଫ୍ରେଣ୍ଡସ୍, ଦୁର୍ଗା ପୂଜା ଛୁଟି ପାଇଁ ଗାଡ଼ି ପୁରା ସିଟ୍ ଖାଲି, ଆଉ ଦେଖି ପଡ଼ିଥିବେ ଏହା ରହୁଛି 60-70 ବସ୍ ନେଇକି 60 ଟଙ୍କା ପଡ଼ିଲା। ତମାମ ମାନେ ବାଇକ୍ ଚଲେଇ ଚଲେଇ ଏବେ ଟିକେ ବସିକି ଆରାମସେ ଗଲା ପରେ ହାତ ଗୋଡ଼ ଟିକେ ରାମ ରାମ ରଖୁଛି, ଆଉ ନେଚର ବି ଏନ୍ଜୟ କରାଯାଉଛି। ଦେଖିପାରୁଥିବ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖାଉଛି କି ସୁନ୍ଦର ସବୁ ପାହାଡ଼ ଗଛ, ଦେଖନ୍ତୁ ନଜର ଆସୁଥିବ କେତେ ସୁନ୍ଦର ପାହାଡ଼ ପର୍ବତର। ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ ଆସିଛନ୍ତି ରସୁଲଗଡ଼ ପୂଜା କମିଟିକୁ, ବହୁତ ଭଲ ଲାଗୁଛି ତାଙ୍କୁ ସିଧାସଳଖ ଦେଖିବା ବେଳକୁ। ସୁର ମୁଁ ଦେଖି ବହୁତ ଖୁସି ଲାଗିଲା, ତାଙ୍କ ଭାଷଣ ତ ଆପଣମାନେ ଜାଣିଛନ୍ତି, ଆଉ ବହୁତ ଭଲ ଲାଗିଲା। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କୋଉ କମ। କଟକରୁ ଭୁବନେଶ୍ୱର 50 ଟଙ୍କା, ଆଗରୁ ପିଲାଦିନେ ଥିଲା 20 ଟଙ୍କା, ତାପରେ 25, ତାପରେ 30, ତାପରେ ସିଧାସଳଖ 40, କିନ୍ତୁ ଏବେ 50। ବର୍ତ୍ତମାନ ଭୁବନେଶ୍ୱରରେ ପଳାଶୁଣୀ ପାଖରେ ମୁଁ ଅଛି, ଆଉ ପଳାଶୁଣୀର ପ୍ରଥମ ମାନେ ଦେଖିପାରୁଥିବେ ଦୁର୍ଗା ପୂଜା ମଣ୍ଡପ, ଆଉ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ମାନେ ରହିଛି। ସପ୍ରେସ ବାହାରୁ ଟିକେ ଡିଜାଇନ୍ ଦେଖିଦେବା କେତେ ସୁନ୍ଦର ହେଇଛି, ଆଉ ମାଆଙ୍କୁ ବି ଏଇଠୁ ଦେଖିପାରୁଛୁ। ଇଏ ଥିଲା ପଳାଶୁଣୀ ଦୁର୍ଗା ପୂଜା କମିଟିର ମାନେ ମଣ୍ଡପ। ତ ଚାଲନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଭିଜୁଆଲ। ଚାଲନ୍ତୁ ଆମେ ପହଞ୍ଚିଗଲି ରସୁଲଗଡ଼ରେ ଥିବା ଦୁର୍ଗା ପୂଜା ମଣ୍ଡପରେ। ଦେଖିପାରୁଥିବେ ମୋ ପଛପଟେ ସମ୍ପୂର୍ଣ୍ଣ ମାନେ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ଷ୍ଟାଇଲ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୂର୍ଣ୍ଣ କଭରେଜ କରୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଚାଲନ୍ତୁ ଭିତରକୁ ଯିବା ଦେଖିବା କେମିତି। ପୋଲିସ ସିକ୍ୟୁରିଟି ଆଉ ମ୍ୟାଟ୍ ପଡ଼ିଛି, ଏପଟେ କମିଟି ମନ୍ତ୍ରୀମାନଙ୍କର ଛୁଆ ଛୁଟୁଛି, ପ୍ରତ୍ୟେକ ଦେବାଦେବୀ ମଣ୍ଡପକୁ ଆସୁଛନ୍ତି। ବର୍ତ୍ତମାନ ପୁଣି ବି ଜଣେ କିଏ ମନ୍ତ୍ରୀ ବା ବିଧାୟକ ମହୋଦୟ ଆସି ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଅଲରେଡି। ସୋ ଫ୍ରେଣ୍ଡସ୍, ଖବର ମିଳିଲା କି ବର୍ତ୍ତମାନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆସି ପହଞ୍ଚିବେ, ବହୁତ ବଢ଼ିଆ ରହିବ, ତାଙ୍କୁ ଲାଇଭ୍ ଦେଖିବା ଟିକେ ଅପେକ୍ଷା। ମାନ୍ୟବର ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମାନେ ସ୍ୱାଗତ କରିବା ପାଇଁ ମାନେ ଲୋକ ଆଉ ଯାଇ ହଉନି ପାଖକୁ, ଆଉ ଚାଲ ଯାଉ, ଯେତିକି ଦର୍ଶନ ମିଳିଲା ମୁଖ୍ୟମନ୍ତ୍ରୀ। ଏତେ ଦିନ ତର ସାର୍ଙ୍କ ସହିତ ପୁରା ଲାଇଭ ଭେଟ, ପୁରା ସିଧାସଳଖ ଭିଡ଼ିଓ ବି ହେଇଗଲା। ପହଞ୍ଚାଇଛି ଭୂମିଖାଲରେ ଥିବା ଦୁର୍ଗା ପୂଜା ମଣ୍ଡପ ପାଖରେ, ତ ଦେଖିପାରୁଥିବେ ମୋର ପଛପଟେ ମାନେ ପୁରା ଆଖି ଝଜୁଛି ମାନେ ଗଲା ଭଳିଆ ପୁରା କାମ ହୋଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭୂମିକାଳର ଥିବା ପୂଜା ମଣ୍ଡପ, ଆଉ ଚାଲନ୍ତୁ ପଚାରିବେ ଆକ୍ଚୁଆଲି ଏଇଟା କେଉଁ ମାନେ ଡିଜାଇନ ମାନେ ହେଇଛି, କାହାର ଅବିକଳ ମାନେ କପି କରାଇ। ଦେଖିପାରୁଥିବେ ଭୂମିକାଳରେ ଥିବା ମାଆଙ୍କ ପ୍ରତିମୂର୍ତ୍ତିରେ ଚାନ୍ଦିର ଯେଉଁ ମୁକୁଟ ରହିଛି, ମୁଁ ଆଉ ଟିକେ ଜୁମ୍ କରି ଦେଖାଉଛି, ଦେଖିଦିଅନ୍ତୁ ମାଆଙ୍କ ମୁକୁଟ ପୁରା ମଣ୍ଡପଟି ହେଇଛି। କୌଣସି ମାନେ କପି ଯେଉଁ କରାଯାଏ ଭାରତର କୌଣସି ପ୍ରମୁଖ ମାନେ ବିଲ୍ଡିଂ ସେମିତି ନାହିଁ, ଇନୋଭେଟିଭ ଯେଉଁ ମଣ୍ଡପ ଥିଲା ଏ ହେଉଛି ଭୂମିକାଳ ପୂଜା ମଣ୍ଡପ। ତ ଚାଲନ୍ତୁ ବର୍ତ୍ତମାନ ଝାରପଡ଼ା ଯିବା, ଝାରପଡ଼ାରେ
କେମିତି କ'ଣ ରହିଛି ପୂଜା ମଣ୍ଡପ? ଆଉ ଆସିଗଲା ଝାରପଡ଼ା ପୂଜା ମଣ୍ଡପର ପ୍ରଥମ ଗେଟ୍। ବେଳେ ଅଟୋରେ ଯାଇ ହେବନି, ବେଳେ ବେଳେ କିଛି ବାଟ ଚାଲିବା ପାଇଁ ପଡ଼ିବ, 200 ମିଟର 300 ମିଟର। ଆଉ ଅଟୋର ଅଭ୍ୟାସ କରିଦେଲେ ସରିଲା, ପକେଟରୁ ପଇସା ସରିଯିବ, ଆଉ କ'ଣ କରିବ। ପଛପଟେ ଯେଉଁ ପାଚେରୀ ଦେଖୁଛନ୍ତି ସେଇଟା ହେଉଛି ଝାରପଡ଼ା ଜେଲ ପାଚେରୀ। ଆଉ ବହୁତ ଲମ୍ବା ପନ୍ତ ମାନେ ଯାଇଛି। ଆସିଗଲା ଝାରପଡ଼ା ଦୁର୍ଗା ପୂଜା କମିଟି। ପ୍ରଥମ ହୁଏ ମାନେ ବିଶ୍ୱାସ କରିବେ, ଉପରଟାକୁ ଦେଖି ଭାବିଲି ଏଇଟା ଗୋଟେ ମାନେ ପରମାନେଣ୍ଟ ମନ୍ଦିର, କିନ୍ତୁ ପାଖକୁ ଆସି ଦେଖିଲା ପରେ ଏତେ ଲମ୍ବା ଜାଣିବା ପାଇଁ ଯେ ଏଇଟା ହେଉଛି ଗୋଟେ ମଣ୍ଡପଟା ବୋଲି। ରହିଲା ଝାରପଡ଼ା ଦୁର୍ଗା ପୂଜା କମିଟିର ମନ୍ଦିରର ସୂର୍ଯ୍ୟ କେତେ ସୁନ୍ଦର ସାଜସଜା ଦେଖିପାରୁଥିବେ। ମାନେ ନୀଳ ଆକାଶରେ ସେ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଝାରପଡ଼ା ପୂଜା ମଣ୍ଡପରେ ଅଲରେଡ଼ି ଲାଇନ ହିସାବରେ ଯିବା ହେଉଛି, ଯେହେତୁ କଷ୍ଟ କରି ଆସିଛନ୍ତି ଟିକେ ଠାକୁରଙ୍କୁ ଦେଖିବା ଭିତରୁ, ନହେଲେ ଆସିବାର ଲାଭ କ'ଣ ହେବ। ଚାଲୁନ ଆଉ ଟିକେ ଦର୍ଶନ କରିବା, ଲାଇନ୍ରେ ଛିଡ଼ା ହେଇକି ଦେଖନ୍ତୁ ଭିଡ଼ ଦେଖନ୍ତୁ, ଭିଡ଼ ପୁରା ଲାଇନ୍। ଚାଲନ୍ତୁ ବ୍ୟୁଟିଫୁଲ, ଚାଲନ୍ତୁ ଚାଲନ୍ତୁ ଆସନ୍ତୁ ଆସନ୍ତୁ। ଆଉ ପ୍ରଥମ ଥର ପାଇଁ ଭିଡ଼ ଦେଖିବାକୁ ମିଳିଲା, ଗୋଟେ ଲାଇନ୍ କରିବା ପାଇଁ ପଡ଼ିଲା ଝାରପଡ଼ା ପୂଜା ମଣ୍ଡପରେ। ଆଉ କେଉଁଠି ଟିକେ ଫ୍ରି ଅଛି ତ ବହୁତ ଭଲ ବି ହେଇଛନ୍ତି ଭିତରେ, ବହୁତ ବଢ଼ିଆ ଡେକୋରେସନ୍। ପ୍ୟାଲେସ୍ ମଧ୍ୟରେ ଆସିଗଲା ଏମ୍ପିଆର୍ ପ୍ୟାଲେସ୍, ମାନେ ନିଜସ୍ୱ ଚିନ୍ତାଧାରା କରାଯାଇକି ଅଲରେଡ଼ି କରା ମାନେ ରୂପ ଦିଆଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ତାର ଚତୁଃପାର୍ଶ୍ୱ ଝାରପଡ଼ା ଅଞ୍ଚଳର ଦୃଶ୍ୟ। ଆଉ ପଛପଟେ ଦେଖୁଛନ୍ତି ସେଇଟା ହେଉଛି ଅଫିସ୍ ମାନେ କାର୍ଯ୍ୟାଳୟ, କେତେ ବଡ଼। ଫ୍ରେଣ୍ଡସ୍, ଇଏ ଥିଲା ଅଲରେଡ଼ି ଝାରପଡ଼ା ଅଞ୍ଚଳର ଦୁର୍ଗା ପୂଜା ମଣ୍ଡପ, ମା ଦୁର୍ଗାଙ୍କର ଦୃଶ୍ୟ ମନ୍ଦିରର, ଆଉ ଯେଉଁଟାକି ଏମ୍ପିଆର୍ ପ୍ୟାଲେସ୍ ବୋଲି ତାର ନାଁ ଦିଆଯାଇଛି। ଏବଂ ଚାଲନ୍ତୁ ଏହାପରେ ଯିବା ଷ୍ଟେସନ୍ ବଜାର, ସେଠି କୁହାଯାଉଛି ବହୁତ ବଢ଼ିଆ ମୂର୍ତ୍ତି ଏବଂ ଡେକୋରେସନ୍ ସେଠି ଯେଉଁ ଇଣ୍ଟେରିୟର୍ ରହିଛି ବହୁତ ଭଲ ରହିଛି। ଚାଲନ୍ତୁ ଡେରି ନ କରି ସିଧାସଳଖ ପଳେଇବା। ସୋ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଗୋଟେ ଚକାଚକ ରାସ୍ତା, ଭିଡ଼ ବି ରହିଛି ଯେହେତୁ ଛୁଟି ସମୟ, ଆଉ ବହୁତ ଫ୍ୟାମିଲି। ଆସୁ ଆସୁ ଗେଟ୍ଟି କେତେ ସୁନ୍ଦର ହେଇଛି ଦେଖନ୍ତୁ, ମାନେ ଝଲସି ଗଲା ଭଳିଆ ପୁରା କାମ। ଚାଲନ୍ତୁ ଆଉ ଟିକେ ସାମ୍ନାକୁ ଯିବା ଦେଖିବା, ଇଏ ହେଉଛି ଷ୍ଟେସନ୍ ବଜାରର ଦେଖାଉଛି, ଦେଖିପାରୁଥିବେ କେତେ ଲମ୍ବା ଏବଂ କେତେ ସୁନ୍ଦର ହେଇଛି। ଲାଗୁଛି ଯେମିତି ଗୋଟେ ମାନେ ବହୁତ ପୁରାତନ ଯୁଗର ମାନେ ବାହାର କରାହେଇଛି, ଆବିଷ୍କାର କରାହେଇଛି, ଯେମିତି ଗୋଟେ ଇତିହାସ ଯେମିତି ପୃଷ୍ଠାରେ। ଇଏ ହେଉଛି ପ୍ରଥମ ଝଲକ ଷ୍ଟେସନ୍ ବଜାରର ଭିତର ଦୃଶ୍ୟ, ଆଉ ଦେଖିପାରୁଥିବେ ଆଉ ପୁରା ଜଙ୍ଗଲି, ଇଏ ଆସୁ ଆସୁ ବହୁତ ସୁନ୍ଦର ଦୃଶ୍ୟ। ଗଛଟି ରହିଛି କେତେ ସୁନ୍ଦର, ୱାନ୍ ଅଫ୍ ଦ ମୋଷ୍ଟ ବ୍ୟୁଟିଫୁଲ ଡେକୋରେସନ୍, ବ୍ୟୁଟିଫୁଲ ଟିକା ଯେମିତି ଦେଖାଯାଉଥିବ। ଷ୍ଟେସନ୍ ବଜାର ପୂଜା କମିଟିର ଇଏ ହେଉଛି ଦୃଶ୍ୟ। ସୋ ଏପର୍ଯ୍ୟନ୍ତ ମନ୍ଦିର ମାନେ ମାଙ୍କ ପାଖକୁ ମୁଁ ଯାଇନି, ତ ସରିଗଲାଣି ସବୁ ମାନେ ଡେକୋରେସନ୍ ଯେତିକି ଯାଉଛି, ତାପରେ ଯିବା ଭିତରକୁ ଦେଖିବା ସବୁଠୁ ସୁନ୍ଦର। ଫ୍ରେଣ୍ଡସ୍ ଦେଖିପାରୁଥିବେ ମାଙ୍କର ସମ୍ପୂର୍ଣ୍ଣ ମାନେ ଯେଉଁ ମୁକୁଟ ଯାହା ବି ସବୁ ପଛପଟେ ସଜା ହେଇଛି, ସମ୍ପୂର୍ଣ୍ଣ ଇଏ ଚାନ୍ଦି ଅଳଙ୍କାରରେ ସଜା ହେଇଛି, ଦେଖିପାରୁଥିବେ ପ୍ରଥମ ଭିଜୁଆଲ। ଷ୍ଟେସନ୍ ବଜାରର ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଚାନ୍ଦି ଅଳଙ୍କାରରେ ସଜ୍ଜିତ, ଆଉ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଇତିମଧ୍ୟରେ ମୁଁ ଆସି ପହଞ୍ଚିଯାଇଛି ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ, ଆଉ ଦେଖିପାରୁଥିବେ ତାର ମାନେ ପଛପଟ ଦୃଶ୍ୟ, ଜଷ୍ଟ ତାର ଭିୟୁଟା ଦେଖାଉଛି, ଆଉ ତାପରେ ଭିତରୁ ଯିବା ଦେଖିବା। ମାନେ ଏଇଟା ହେଉଛି ଆମର ବୁଲି ବୁଲି ଭୋକ ହେଲା, ତ ଆସିଗଲା ଚିକେନ୍ ବିରିୟାନୀ, ତ ବଡ଼ି ଗୋଟେ ଏନର୍ଜି ମିଳିବ ଏବଂ ତାପରେ ପରେ ଘାଟିବା କଟକ ଚିକେନ୍ ବିରିୟାନୀ ପିସ୍ କୁଆଡ଼େ ଗଲା। ହଁ ଅଛି ଆଉ ଭିତରେ ପଛପଟ କ୍ୟାମେରା ଦେଖନ୍ତୁ ତାର ମାନେ ଏକ ମହଲ ଅବିକଳ ଗୋଟେ ମାନେ
ଏଠି ଭିତରେ ଆଲାଉ ନାହିଁ, ଆରପଟେ ଜେଣ୍ଟସ୍ ଏବଂ ଲେଡ଼ିଜ୍ ଆଲାଉ କରାଯାଉଛି। ଏଠି ଏଣ୍ଟ୍ରି ପତ୍ର ଦେଖିଦିଅନ୍ତୁ, ତାପରେ ପୁରା ପାଖକୁ ଯିବା ଦେଖିବା। ଫ୍ରଣ୍ଟର ହବ୍ ପାଲଟିଛି, ଦେଖିପାରୁଥିବେ ଆରାମସେ ମନ୍ଦିର ଚାରିପଟେ ବହୁତ ସୁନ୍ଦର ସୁନ୍ଦର ସବୁ ସେଲ୍ଫି। ଏଇଠି ଆମର ଏଣ୍ଟ୍ରି ହେଉଛି ପୁରୁଷମାନଙ୍କର, ଚାଲନ୍ତୁ ଭିତରକୁ ଯିବା ଦୃଶ୍ୟ ଦେଖିବା। ଚାନ୍ଦି ଉଇଥ ମାଆଙ୍କର ଯେଉଁ ମୁକୁଟଟା ସୁନା, ମାନେ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ ଖୁବ ସୁନ୍ଦର। ମାନେ ମୁଁ ଆଉ ଥରେ ପୁଣି ତ ଭୁବନେଶ୍ୱରର ସବୁଠୁ ମାନେ ସୁସଜ୍ଜିତ ହୋଇଥିବା ଅଳଙ୍କାର ସୁନା ଏବଂ ଚାନ୍ଦିରେ ସହିଦନଗର ପୂଜା କମିଟି ଇଏ ହେଉଛନ୍ତି ମାଆଙ୍କର ଭବ୍ୟ। ବର୍ତ୍ତମାନ ସମୟ ଆସିଛି, ଆପଣମାନେ କମେଣ୍ଟ କରିବେ ଭୁବନେଶ୍ୱରର କେଉଁ ଦୁର୍ଗାପୂଜା କମିଟିର ମାଆ ଦୁର୍ଗାଙ୍କ ମଣ୍ଡପ ବା ବେଶ ବହୁତ ସୁନ୍ଦର ହୋଇଛି। ଆଉ ତାପରେ ଚାଲନ୍ତୁ ଇତିମଧ୍ୟରେ ଆମେ କାମ ସାରି ଭୁବନେଶ୍ୱର ଯିବା ଆମେ କଟକ, ଏବଂ କଟକରେ କିଛି ଦୁର୍ଗାପୂଜା ମଣ୍ଡପ ଏବଂ ମାଆଙ୍କୁ ଦେଖିବା। ଆଉ ଆପଣମାନେ ପୁଣି ଥରେ ବି କମେଣ୍ଟ କରିବେ କଟକର ସବୁଠୁ ଭଲ ମାଆଙ୍କର ବା କେଉଁ କମିଟିର ମାନେ ମଣ୍ଡପ ବା ମନ୍ଦିର ବହୁତ ଭଲ। ଭଲ ଦିନଟି ଆଜି, ମାନେ ଗୋଟାଏ ଦିନରେ କଟକ ଭୁବନେଶ୍ୱର ବୁଲା ସହିତ ପୂର୍ବତନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଏବେକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ ବର୍ତ୍ତମାନ ଗଲେ, ବହୁତ ଖୁସି ଲାଗିଲା ତାଙ୍କୁ ପୁରା ସିଧାସଳଖ ମାନେ।